ସ୍ୱାମୀ ଗଲାପରେ ମହାପ୍ରଭୁଙ୍କ ଚିତ୍ର ଆଙ୍କୁଛନ୍ତି ବିନୋଦିନୀ ମାଉସୀ ଓ ଲକ୍ଷ୍ମୀ ମାଉସୀ ପୁରୀ ଜିଲ୍ଲାରେ ଯେତେବେଳେ ରଥଯାତ୍ରା ପାଇଁ ପୁରା ବଡ଼ଦାଣ୍ଡ ହସି ଉଠୁଛି ସେତେବେଳେ ପୁରୀର ଏକ ଘରେ ଏକ ଅଦ୍ଭୁତପୂର୍ବକ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁଠି ଦୁଇଜଣ ମହିଳା ମହାପ୍ରଭୁଙ୍କର ଚିତ୍ର ଆଙ୍କୁଛନ୍ତି ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆଉ ସବୁଠୁ ବଡ଼ କଥା ହେଉଛି ସ୍ୱାମୀ ଥିଲାବେଳେ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କରୁଥିଲେ ଏବଂ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପୁଅ ବି ଏବେ ରଥ କାମରେ ମା କାମ କରୁଛନ୍ତି ଦିଅଙ୍କୁ ରଙ୍ଗ ଲଗେଇବାରେ ଏବଂ କିଭଳି ଭାବରେ ମହାପ୍ରଭୁଙ୍କୁ ରଙ୍ଗରେ ସଜଉଛନ୍ତି ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ମାଉସୀ ଇଏ କାମ କେମିତି ଶିଖିଲେ

ବା ଛୋଟ ହୋଇଥିଲା ଦେଢ଼ ବର୍ଷ ଅଢ଼େଇ ବର୍ଷର ଝିଅ ବାପା ମୋ ସ୍ୱାମୀ ମରିଗଲେ ତାକୁ ବଡ଼ ମନୁଷ ଭଲ ମଣିଷ କରିବା ପାଇଁ ଯାଇକି ପୁତୁରାହାର ଦୁଆର ଭଉଣୀ ଘରେ ଯାଇକି ରହିଲି ତାପରେ ତାକୁ ଭଲ ମଣିଷ କରିକି ପାଠ ସାଠ ପଢ଼େଇ ଚିତ୍ର କାମ ଶିଖେଇ ବାହା କଲି ଦେଢ଼ ବର୍ଷ ବାହା କରିଥିଲି ଆର ବର୍ଷ ଏଇ ବର୍ଷ ମାସେ ହେଲା କରୁଣାରେ ସେ ଯେଉଁ ମରିଗଲେ ସେଇ ଯୋଗୁଁ ମନ ବହୁତ ଦୁଃଖ ଜଗନ୍ନାଥ କରିକି ବି କିଛି ଆମେ ବହୁତ ଦୁଃଖିତ ମାସେ ହେଲା କାନ୍ଦୁଛି କେବେ ଡାକିଛନ୍ତି ଯେ ପ୍ରଭୁ ମହାପ୍ରଭୁ ସରିଲାନି ଝିଅ ବର୍ଷରେ ବାହା କଲି ଏବେ ବାର ବର୍ଷ ବାହା କରିବି ଝିଅ ଏବେ କରୁଣାରେ ଭଗବାନଙ୍କର ଆଉ ବିଚାର ନାହିଁ ମୋ ଉପରେ ନା ମୁଁ କରୁଛି ଅବଶ୍ୟ କିନ୍ତୁ ଭଗବାନ ହଁ

এই জগন্নাথ মূৰ্তি আষাঢ় জগন্নাথ মূৰ্তি সৰ আছে পূজা কলৰ কৰিবেনা যি যা আমি কাৰিগৰ কাম জানো মানে সব কৰো হা জগন্নাথ যা ডা নিন্দা নাই দুখ তোটেই কথা যে স্বামী নাই হ্যাঁ সেগুলা পরীক্ষা করে সে পরীক্ষার মুক্তির্ণ হওয়া চেষ্টা করি কথা হ্যাঁ হ্যাঁ এবার বি কারণ এই তারপরে এই চৈতন্য সে কেড়ে বটে ভক্ত লে তা আজ ধরি যে করি মো ভাবনা নিজে নিজে ভাবুচি যে কন তুমি এত ভক্ত হয়ে যদি তোমার ডাক শুণা আগে ডাক ক শুনানে কথা আছে ৰখ হেৰি আম ঘৰ পাই तर स्वामी मैले मेरो बाह्र मो बा दस वर्ष आउँ महा मियो बाहेक रहेछ मर हेप छ पूला घरको आसु नि महत खुसी पैसा नआसु भगवानको रथ ले कम गरु म खुसी लाग अभिमान त मान्छे पु नपचारे মা গণ অভিমান কৰোনে কিন্তু আখি দেখা যাব হাত চালু কাম কৰো আম বা ৰশুঘৰবি আমাৰ এই ঘৰ মাটিৰে ৰেজে শ্বুৰ শ্বশুৰ স্বামী দি সমস্ত আমাৰ কাম জানিচাৰ দেখি দেখি আমি শিকি গলো আছে কাহি ভগৱানৰ বিচাৰ କେବଳ ଏ ଗୋଟିଏ ଘଟଣା ନୁହଁ ଏମିତି ଅନେକ ଘଟଣା ଅଛି ଯେଉଁଠି ମହାପ୍ରଭୁ ଅନେକ ଲୋକଙ୍କର ପରୀକ୍ଷା ନେଇଛନ୍ତି କିନ୍ତୁ ସବୁ ପରେ ବି ଅଭିମାନରେ ଥିବା ଭକ୍ତ ମହାପ୍ରଭୁଙ୍କୁ ନା ଛାଡ଼ିପାରୁଛି ନା ଦୂରେଇ ପାରୁଛି ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଚିନ୍ତା କରି କରି ମହାପ୍ରଭୁଙ୍କ ଚେହେରାକୁ ମନେ ପକାଇ ପକାଇ ସେ ଚିତ୍ର ଆଙ୍କୁଛି ତେବେ ବଡ଼ ଅପେକ୍ଷା ଯେ କାଳିଆ ବିଚାର କ'ଣ କାଳିଆ ଯେଉଁ ଦୁଃଖ ଦୁର୍ଦ୍ଦଶା ଛାଡ଼ିଯାଇଛି ତାକୁ କେବେ ପସରିବ ଏବଂ କିଭଳି ଭାବରେ ପ୍ରତ୍ୟେକଟି ଭକ୍ତ ମନରେ ଖୁସି ଦେବ ଏବଂ ଆଗକୁ ଆସନ୍ତାକାଲି ରଥଯାତ୍ରା ଅଛି ତେବେ ପୁରୀ ବାସିନ୍ଦାଙ୍କ ମନ ମଧ୍ୟ ବହୁତ ଦୁଃଖ କାହିଁକି ଯେ ଘର ପଛପଟେ କାଳିଆର ମନ୍ଦିର କିନ୍ତୁ କାଳିଆକୁ ଦେଖିବାକୁ ସରକାର ମନା କରିଛନ୍ତି ଏବଂ ଗାଇଡ଼ଲାଇନ୍ ମଧ୍ୟ କରିଛନ୍ତି ସବୁ ଭିତରେ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ କଥା ବଡ଼ଦାଣ୍ଡ ପଛେ ମନା ହେଉ କିନ୍ତୁ ଅତି କମ୍ରେ ମହାପ୍ରଭୁଙ୍କର ପରମ୍ପରା ରକ୍ଷା ପାଇଯାଉ ପୁରୀରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ସନ୍ତୋଷ ଜେନା ଅର୍ଗଜ ନ୍ୟୁଜ୍